ହ୍ୟାଲୋ ହାଏ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତାହେଲେ ଏଇ ଭିଡ଼ିଓଟା ମୁଁ ଆଣିଛି, ଏଥିରେ ମଧ୍ୟ ଗୋଟେ ନୂଆ ଭେକେନ୍ସି ବାହାରିଛି, ସେଥିଲାଗି ସେଇଟାକୁ ଅବଗତ କରିବା ପାଇଁ ମୁଁ ଭିଡ଼ିଓଟା ବନେଇଛି। ତାହେଲେ ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆପଣମାନେ ମଧ୍ୟ ଡେରି ନକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଟା ଯେଉଁ ଭେକେନ୍ସିଟା ବାହାରିଛି, ଏଇଟା ଡିପାର୍ଟମେଣ୍ଟ ଅଫ୍ ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ତରଫରୁ ବାହାରିଛି। ଏଇଟା ଆମର ହେଉଛି ଆଡ଼ଭର୍ଟାଇଜମେଣ୍ଟ ସିକିଂ ଏଙ୍ଗେଜମେଣ୍ଟ ଫର୍ ଡିଷ୍ଟ୍ରିକ୍ଟ ଲେଭେଲ୍ ପୋଷ୍ଟ ଅଣ୍ଡର ମମତା ସ୍କିମ୍। ମମତା ସ୍କିମ୍ ଅଣ୍ଡରରେ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ୍ ପୋଷ୍ଟ ଅଛି, ସେଇ ମଧ୍ୟରୁ କିଛି ପୋଷ୍ଟ ବାହାରିଛି। ଏଇଟା ଆମର ବାହାରିଲାଣି 7/5 ତାରିଖରୁ ବାହାରିଲାଣି। ଯେଉଁମାନେ ମଧ୍ୟ ଜାଣିନଥିଲେ, ଏବେ ଜାଣି ୟାକୁ କେମିତି ଆଗକୁ ପ୍ରୋସିଡ଼ କରିବେ ଦେଖିଦିଅନ୍ତୁ। ଏଇଟା ଆମର ଦେଖନ୍ତୁ କେଉଁ ଡିଷ୍ଟ୍ରିକ୍ଟର ପୋଷ୍ଟଟା। ଏଇଟା ଯେହେତୁ ଆମ ଡିଷ୍ଟ୍ରିକ୍ଟ ଲେଭେଲ୍ ପୋଷ୍ଟ, ତେଣୁକରି ଏଇଟା କେଉଁ ଡିଷ୍ଟ୍ରିକ୍ଟର ଦେଖନ୍ତୁ ନା, ଫର୍ ଦ ପୋଷ୍ଟ ଅଫ୍ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡିନେଟର ଫର୍ ଦ କଳାହାଣ୍ଡି, କେଉଁଝର ଆଣ୍ଡ ରାୟଗଡ଼ା ଡିଷ୍ଟ୍ରିକ୍ଟ। ଏଇଟା ଆମର କଳାହାଣ୍ଡି, କେଉଁଝର ଆଉ ରାୟଗଡ଼ା ଡିଷ୍ଟ୍ରିକ୍ଟର ତିନୋଟି ଡିଷ୍ଟ୍ରିକ୍ଟରେ ପୋଷ୍ଟ କେତେଟା ନା 3ଟା ପୋଷ୍ଟ। ଦ 3 ପୋଷ୍ଟ ଆର୍ ଭେକେଣ୍ଟ ଏଟ୍ ଦ ଡିଷ୍ଟ୍ରିକ୍ଟ ଲେଭେଲ୍। ଓକେ, ଏଇଟା ଆଉ ହେଉଛି ପିଓରଲି କଣ୍ଟ୍ରାକ୍ଚୁଆଲ ଏବଂ କୋଟର୍ମିନିୟସ୍, ମାନେ ଯେତେବେଳେ ମଧ୍ୟ ଚାହିଁବ ଏଇଟା ଯେଉଁ ଆମର ଡିଷ୍ଟ୍ରିକ୍ଟ ଅଣ୍ଡରରେ ଯେଉଁ ହେଉଛି, ଏଇଟା ସିଏ ବାହାରେ ମଧ୍ୟ କରିଦେଇ ପାରିବ। କିନ୍ତୁ 3ଟି ପୋଷ୍ଟ ସିନା, ଏଇଟା ଆଉ ଗୋଟେ କ'ଣ ଏଥିରେ ଗୋଟେ ପ୍ଲସ୍ ପଏଣ୍ଟ ଅଛି ନା, ଏ ପ୍ୟାନେଲ୍ ଅଫ୍ କ୍ୟାଣ୍ଡିଡେଟ୍ସ ୱିଲ୍ ବି ପ୍ରିପେୟାର୍ଡ ଫର୍ ଏନି ଫର୍ଦର ଭେକେନ୍ସିଜ୍ ଦ୍ୟାଟ୍ ମେ ଏରାଇଜ୍ ଫର୍ ଦ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡିନେଟର ରୋଲ୍ ଆଣ୍ଡ ଦ ଲିଷ୍ଟ ୱିଲ୍ ରିମେନ୍ ଭ୍ୟାଲିଡ୍ ଫର୍ 1 year। ଏଇଟା ଆପଣମାନଙ୍କର ଯେଉଁମାନେ 3 ଜଣ ତ ପୋଷ୍ଟିଂ ପାଇଯିବେ, ଆଉ ବାକି ଯେତେ ଜଣ ରହିବେ ସେମାନଙ୍କର ଗୋଟେ ଆମର ଗୋଟେ ପ୍ୟାନେଲ୍, ଗୋଟେ ତାଙ୍କର ଗୋଟେ ମାନେ ତିଆରି ହେଇଥିବ। ଆଉ ସେଇଟା ଗୋଟେ ବର୍ଷ ପାଇଁ ତାଙ୍କର ସିଲେକ୍ସନଟା ମାନେ ଭ୍ୟାଲିଡ୍ ରହିବ। ତାପରେ ଯଦି ଆଉ କ'ଣ ଡିଷ୍ଟ୍ରିକ୍ଟ ଯେଉଁ ପ୍ରୋଗ୍ରାମ କୋଅର୍ଡିନେଟର ଯଦି କ'ଣ ଦରକାର ପଡ଼ୁଛି, ତାହେଲେ ସେଇ ଭିତରୁ ସେମାନେ ନେବେ। ମାନେ ଯିଏ ମଧ୍ୟ 4 ନମ୍ବର ପୋଜିସନରେ ଆସିବ, ତାକୁ ଆଗକୁ ମିଳିଯାଇପାରେ, ଗୋଟେ ବର୍ଷ ପର୍ଯ୍ୟନ୍ତ ସେଇଟା ଭ୍ୟାଲିଡ୍ ରହିବ। ଦେଖନ୍ତୁ, ଏ ଯେଉଁ ପୋଷ୍ଟଟା ବାହାରିଛି, ଏଇଟାରେ ଏଜ୍ ରହିବ ଆମର ଲୋୟର ଲିମିଟ୍ ରହିବ 21 ବର୍ଷ, କମ୍ ସେ କମ୍ 21 ବର୍ଷ ହେଇଥିବାକୁ ପଡ଼ିବ, ଏବଂ ହାୟର ଲିମିଟ୍ ରହିବ 40 ବର୍ଷ, ଅପର ଲିମିଟ୍ 40 ବର୍ଷ ମ୍ୟାକ୍ସିମମ୍ ଯାହାକୁ ହେଇଥିବ ସେ ଆପ୍ଲାଏ କରିପାରିବ। ଏଇଟା ଆମର ହେଇଥିବ କେତେ ସୁଦ୍ଧା ନା 1 ଜାନୁଆରୀ 2025 ସୁଦ୍ଧା, ଜାନୁଆରୀ 1 ସୁଦ୍ଧା ହେଇଯାଇଥିବ ପଡ଼ିବ। ଆଉ ରେମୁନେସନ୍ ରହିବ 35,000 ଟଙ୍କା ପର୍ ମନ୍ଥ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର ଦେଖନ୍ତୁ ନା, ପିଜି ହେଇଥିବାକୁ ପଡ଼ିବ, ପୋଷ୍ଟ ଗ୍ରାଜୁଏଟ୍ ଇନ୍ ଏନି ସବଜେକ୍ଟ ପ୍ରିଫରେବଲି ସୋସିଆଲ ସାଇନ୍ସ, ଲାଇଫ୍ ସାଇନ୍ସ, ନ୍ୟୁଟ୍ରିସନ୍, ମେଡ଼ିସିନ୍, ଏସବୁ ଯାହାର ହେଇଥିଲେ ଭଲ। ଆଉ ରହିଲା ଏକ୍ସପିରିଏନ୍ସ ଦରକାର, ଏଥିରେ ଏକ୍ସପିରିଏନ୍ସ ଆଟଲିଷ୍ଟ 5 year ଏକ୍ସପିରିଏନ୍ସ ଅଫ୍ ୱାର୍କିଂ ୱିଥ୍ ଗଭର୍ନମେଣ୍ଟ, ନନ୍ ଗଭର୍ନମେଣ୍ଟ ଅର୍ଗାନାଇଜେସନ୍, ପ୍ରଫିସିଏନ୍ସି ଇନ୍ ୟୁଜିଂ MS ଅଫିସ୍, ଏ ଦୁଇଟା ଆମର ଏକ୍ସପିରିଏନ୍ସ ଥିବାକୁ ପଡ଼ିବ। ଲାଙ୍ଗୁଏଜ ସ୍କିଲ୍ କ'ଣ ନା, ଇଂଲିଶ ଆଣ୍ଡ ଓଡ଼ିଆ ଲାଙ୍ଗୁଏଜ ଆଣ୍ଡ ଇନ୍ ଟ୍ରାନ୍ସଲେସନ୍ ଫ୍ରମ୍ ଇଂଲିଶ ଟୁ ଓଡ଼ିଆ ଆଣ୍ଡ ଭାଇସ୍ ବର୍ସା, ଇଂଲିଶ ଓଡ଼ିଆ ଆସୁଥିବାକୁ ପଡ଼ିବ ମେନଲି। ୱେଟେଜ୍ ୱିଲ୍ ବି ଏଜ୍ ଫଲୋସ୍। କ୍ୟାରିୟର ମାର୍କ ଏଥିରେ ରହିବ 40%, ଏକ୍ସପିରିଏନ୍ସ 30%, ଇଣ୍ଟରଭ୍ୟୁ 30%। ଏଇ ଟାଇପ୍ର ଏଇଟା ହେଇକିରି ମାର୍କଟା କଣ୍ଟ୍ରିବ୍ୟୁଟ୍ ହେବ। ବାକି ରହିଲା ଏଇଟା ଦେଲା ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଏଇଟା ପାଇଁ ଆପ୍ଲାଏ କରିବାକୁ ହେଲେ ଆପ୍ଲିକେସନ୍ ଫର୍ମ ଏଇଟା କେମିତି ଅଫଲାଇନ୍ରେ ଏକା ସବମିଟ୍ କରାହେବ। ଆଉ କ'ଣ ଦେଖନ୍ତୁ ଡକୁମେଣ୍ଟ, ଏ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ପେଷ୍ଟେଡ୍ ଇନ୍ ସ୍ପେସ୍ ପ୍ରୋଭାଇଡେଡ୍ ଇନ୍ ଦ ଆପ୍ଲିକେସନ୍ ଫର୍ମାଟ୍। ଆପ୍ଲିକେସନ୍ ଫର୍ମାଟ୍ଟା ମଧ୍ୟ ଦେଖେଇବି, ଅଛି ତଳକୁ। 1 set ଅଫ୍ ଫଟୋ କପିସ୍ ଅଫ୍ ସପୋର୍ଟିଂ ଟେଷ୍ଟିମୋନିଆଲ୍ ଫର୍ କ୍ୱାଲିଫିକେସନ୍। ଯାହା ଯେଉଁ କ୍ୱାଲିଫିକେସନ୍ ଦରକାର, ଯେଉଁ ଏଠି କହିଛି, ତାର ଗୋଟେ ଜେରକ୍ସ କପି ମଧ୍ୟ ସେଥିରେ ଦେଇଥିବେ। ଆପ୍ଲିକେସନ୍ ସବମିଟେଡ୍ ବାଇ ଦ ଆପ୍ଲିକାଣ୍ଟ ଦ୍ୟାଟ୍ ଆର୍ ଇନକମ୍ପ୍ଲିଟ୍ ୱିଲ୍ ନଟ୍ ବି ଏଣ୍ଟରଟେନ୍ଡ। ଇନକମ୍ପ୍ଲିଟ୍ ନ ହେଇଥିବାକୁ ପଡ଼ିବ, ଯେଉଁଟା ଦରକାର ସବୁ ଯାକ ଥିବାକୁ ପଡ଼ିବ। ଏଇଟା ଗୋଟେ ଦେଖନ୍ତୁ ମେନ୍ ପଏଣ୍ଟ, ଦ ଆପ୍ଲିକାଣ୍ଟ କମ୍ପ୍ଲିଟ୍ ଇନ୍ ଅଲ୍ ରେସ୍ପେକ୍ଟ in the prescribed format along with photocopies of all certificate are to be addressed to Additional Secretary Mamata W&CD Department, Lokosaya Bhavan, Bhubaneswar, Khordha, by registered or speed post in person and should reach the department by 5 PM on 31/5/2025। 31/5/2025 ସୁଦ୍ଧା ସେଇ ଯେଉଁ ଆପ୍ଲିକେସନ୍ ଫର୍ମାଟ୍
ଫିଲ୍ଅପ୍ କରିବା ସହିତ ଯାହା ରିକ୍ୱାରମେଣ୍ଟ ଡକ୍ୟୁମେଣ୍ଟ ଦରକାର ଏ ସବୁକୁ ଫିଲ୍ଅପ୍ କରିକିରି ଏଇଟା ନେଇକିରି ଏଇ ଆଡ୍ରେସରେ ସବମିଟ୍ କରିବାକୁ ପଡ଼ିବ 31 ତାରିଖ ସୁଦ୍ଧା ଏଇ ମନ୍ଥର। ଆଉ ବାକି ରହିଲା ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ, ଏସବୁ ରହିଲା। ଆଉ ଏଇଟା ହେଲା ଆପ୍ଲିକେସନ୍ ଫର୍ମାଟଟା। ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡିନେଟର ମମତା, ଏଇଟା ଯାହା ଯୋଉ ସବୁ ଅଛି ନିଜେ ପଢିଲେ ଜଣା ପଡିଯିବ। पर्सनल डिटेल, नेम ऑफ द कैंडिडेट, एड्रेस, मोबाइल नंबर, ईमेल आईडी, डेट ऑफ बर्थ, सेक्स, मैरिटल स्टेटस, एजुकेशन क्वालिफिकेशन जहाँ ये सब फिलअप करिए। अदर क्वालिफिकेशन एटा जहाँ जो एटा कंप्यूटर लिटरेसी, एम्प्लॉयमेंट, वर्क एक्सपीरियंस डिटेल, करंट एम्प्लॉयमेंट फर्स्ट, लैंग्वेज प्रोफिशिएंसी ये सब फिलअप करदा कथा खाली नॉर्मल जिनस। एतिक होची हमर एटा एप्लिकेशन फॉर्मेटटा 3 पेज एप्लिकेशन फॉर्मेटटा अछि। एप्लिकेशन फॉर्म एति फिलअप कर देगिरी आ बाकी जहाँ जो हमर दरकार तार जो जेरेक्स कॉपी ओरिजिनल डॉक्यूमेंट रो एटा नेगिरी सबमिट कर देले हे जियो सही डिटेल रे ए एड्रेस रे एटा हाइलाइट कर देछि देखि देबे। ताल चलंतु जोड़ा मध्य न बुझा पड़े कमेंट करिए। थैंक यू।